ଜୟ ଜଗନ୍ନାଥ। ଆଜି ମୋର ଗୁଡ୍ ମର୍ଣ୍ଣିଂ ହେଇଥିଲା ଆମ ପଡ଼ୋଶୀ ରାଜ୍ୟରେ। ବୋଉ ସକାଳୁ ସକାଳୁ ମୋର ଆଉ ବାପାଙ୍କ ପାଇଁକା ଆଣି ଦେଇଥିଲା ଟିଫିନ୍ ପାଖ ରେଷ୍ଟୁରାଣ୍ଟରୁ, କାହିଁକି ନା ଆମେ 2 ଜଣ ଲେଟ୍ରେ ଉଠୁ। ତାପରେ ସମସ୍ତେ ରେଡି ହେଇକି ପଳେଇଥିଲୁ ଡେଣ୍ଟିଷ୍ଟ ପାଖକୁ। ରିଟର୍ନ ହେଲା ବେଳେ କିଣିଥିଲୁ ତାଳସଜ। ଜଲ୍ଦି ଜଲ୍ଦି ଲଞ୍ଚ କରିଦେଇଥିଲି, କାହିଁକି ନା ମତେ ଏକୁଟିଆ ଗିଳିବାର ଥିଲା ସବୁ ତାଳସଜ। ଏତେ ତାଳସଜ ଖାଇଥିଲି ଯେ ଲାଷ୍ଟରେ ମୋ ପେଟ ହିଁ କାଟିଥିଲା। ତାପରେ ସନ୍ଧ୍ୟାରେ ଏଇ 2 ଜଣ ଶୋଇବେ ଭାବୁଥିଲେ, କିନ୍ତୁ 2 ଜଣକୁ ଘୋଷାଡ଼ିକି ନେଇଥିଲି ପାଖ ସି ବିଚ୍କୁ। କହିଥିଲି ଚାଲି ଚାଲିକି ଯିବା। ଦେଖନ୍ତୁ ୟାଙ୍କ ଅବସ୍ଥା। ଆଉ ଜଣେ ଯାଇକି ସେଠି। ମୁଁ କଣ ୟାଙ୍କୁ ଧରିକି ଆସିଛି, ମୁଁ ଜାଣିପାରୁନି। ଟିକେ ରୋମାଣ୍ଟିକ ମୋମେଣ୍ଟ କ୍ୟାପଚର କରିବି ଭାବିଲା ବେଳକୁ ଫୁସ୍, ବାପା ବୋଉଙ୍କର ତେଲ ଛାଡ଼ିଦେଲେ। ତାପରେ ଦେଖୁନାହାନ୍ତି, ପଟେଇବା ପାଇଁ ଆଣିକି ମକାଟା କେମିତି ବୋଉକୁ ଦଉଛନ୍ତି। ତାପରେ ସମସ୍ତେ ମକା ଖାଇସାରିଲା ପରେ ଟିକେ ସି ବିଚ୍ରେ ଆମେ ଓଦା ହେଇଥିଲୁ, ସମୁଦ୍ର ପାଣିରେ ନମସ୍କାର କରିଥିଲୁ। ତାପରେ ଡିସିଜନ୍ ନେଇଥିଲୁ କି ମଲ୍କୁ ଯିବୁ। ମୋତେ ଏଇ ଶାଢ଼ୀଟା ଭଲ ଲାଗିଲା। ବାପାଙ୍କୁ ମୁଁ କନଭିନ୍ସ କରୁଛି, ମୋତେ ଏ ଶାଢ଼ୀଟା କିଣିଦେବ କି ନାହିଁ? ଫାଇନାଲି ବାପା ମୁଣ୍ଡ ଟୁଙ୍ଗାରିଲା ପରେ ହେଇଯାଇଥିଲା ମୋର ସପିଂ କମ୍ପ୍ଲିଟ୍। ବାପା ଥିଲେ ଟିକେ ମଜା ଲାଗେ ନା। ତାପରେ